ନମସ୍କାର ଗୁଡ଼୍ ଇଭିନିଂ ଏଭ୍ରିୱାନ୍ ମୁଁ ଆର୍ଆ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ତେଇଶ କିମ୍ବା ଚବିଶ ତାରିଖରେ ବଙ୍ଗୋପସାଗରରୁ ବାତ୍ୟା ସ୍ପଷ୍ଟ ହୋଇନି ଲ୍ୟାଣ୍ଡଫଲ୍ ସ୍ଥଳ ତେବେ ରାଜ୍ୟକୁ ପୁଣି ଏକ ବାତ୍ୟା ଭୟ ସମ୍ଭାବ୍ୟ ବାତ୍ୟାକୁ ନେଇ ବଢ଼ୁଛି ଆଶଙ୍କା ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆଜି କିମ୍ବା କାଲି ସକାଳ ସୁଦ୍ଧା ଲଘୁଚାପରେ ପରିଣତ ହୋଇଯିବ ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଅଛି ବାଇଶ ତାରିଖ ବେଳକୁ ଏହା ଅବପାତରେ ପରିଣତ ହୋଇଯିବ ତେଇଶ ତାରିଖ କିମ୍ବା ଚବିଶ ତାରିଖରେ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନାଟି ରହିଅଛି ତେବେ ଅବପାତରେ ପରିଣତ ହେବା ପରେ ହିଁ ଆକଳନ କରିହେବ ବୋଲି କହିଛନ୍ତି କ'ଣ ହେବ ବାତ୍ୟାର ଗତିପଥ ଆଇଏମ୍ଡିର ଆକଳନ କହୁଛି ଆଣ୍ଡାମାନ ସାଗର କେନ୍ଦ୍ରୀଭୂତ ଘୂର୍ଣ୍ଣିବଳୟର ତୀବ୍ରତା ବଢୁଅଛି ତେଣୁ ଏହା କାଲି ସୁଦ୍ଧା ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାଇଶରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ ପରେ ତେଇଶ କିମ୍ବା ଚବିଶ ତାରିଖ ସକାଳେ ଏହାର ବାତ୍ୟାରେ ପରିଣତ ହୋଇଯିବ ପ୍ରଭାବରେ ତେଇଶ ତାରିଖରୁ ରାଜ୍ୟର ଉପକୂଳ ଅଞ୍ଚଳରେ ବର୍ଷାଟି ଆରମ୍ଭ ହୋଇଯିବାର ସମ୍ଭାବନାଟି ଅଧିକ ରହିଅଛି ସମୁଦ୍ର ଅଶାନ୍ତ ହେବା ସମ୍ଭାବନା ରହିଥିବାରୁ ମହ୍ୟଜୀବୀ ମାନଙ୍କୁ ବାଇଶ ତାରିଖରୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଅଛି ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆରମ୍ଭ ହୋଇସାରିଅଛି ରାଜ୍ୟ ସରକାରଙ୍କ ପ୍ରସ୍ତୁତି ନେଇ ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନର ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ଏକ ସମୀକ୍ଷା ବୈଠକ କରିଅଛନ୍ତି ସମ୍ଭାବ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ପରବର୍ତ୍ତୀ ଖବର ଆସୁଛି ବାତ୍ୟା ଆଇଏମ୍ଡିର ୟୁଟର୍ଣ୍ଣ ତେବେ ଛଅ ଦିନ ପରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ୟୁଟର୍ଣ୍ଣ ବାତ୍ୟା ଆଶଙ୍କା ଗୁଜବକୁ ଗତ ବାର ତାରିଖ ଦିନ ଏଡ଼ାଇ ଦିଆଯାଇଥିବା ପାଣିପାଗ ବିଭାଗ ପକ୍ଷରୁ ଆଜି ବାତ୍ୟା ନେଇ ସତର୍କ ସୂଚନାଟି ଜାରି କରାଯାଇଅଛି ବାଇଶ ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ଗତକାଲି ତୁଳନାରେ ଅଧିକ ଘନୀଭୂତ ହେବାର ଲାଗିଅଛି ପ୍ରଭାବରେ ଆସନ୍ତା କୋଡ଼ିଏ ତାରିଖ ମଧ୍ୟରେ ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି ପରେ ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ବାଇଶ ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହେବାର ସମ୍ଭାବନାଟି ରହିଅଛି ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ବାତ୍ୟାରୂପ ନେଇପାରେ ବୋଲି ଆଜି ଭାରତୀୟ ପାଣିପାଗ ବିଭାଗର ଆଇଏମ୍ଡି ପକ୍ଷରୁ ସୂଚନା ପ୍ରଦାନ କରେ କରାଯାଇଅଛି ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ ତାହେଲେ ଏବେ ହିଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଶୁଣାନ୍ତୁ ପରବର୍ତ୍ତୀ ଖବର କରୋନାର ଦୁଇଟି ନୂଆ ଭାରିଏଣ୍ଟକୁ ନେଇ ଆକ୍ସନ୍ ମୋଡ଼୍ରେ ଭାରତ ସରକାର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକାଇଲେ ଉଚ୍ଚସ୍ତରୀୟ ବୈଠକ ତେବେ ଦେଶରେ ପୁଣି ଥରେ କରୋନା ସଂକ୍ରମଣଟି ଆରମ୍ଭ ହୋଇଯାଇଅଛି ଏଥର କରୋନାର ଦୁଇଟି ନୂଆ ଭାରିଏଣ୍ଟ ଏକ୍ସ ବିବି ଓ ଏକ୍ସ ବିବି ୱାନ୍ ଚିହ୍ନଟ ହୋଇଅଛନ୍ତି ଏହାକୁ ନେଇ ଦେଶରେ ହାଇ ଆଲର୍ଟ ସୃଷ୍ଟି ହୋଇଅଛି ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡବୀୟ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇ ଅଛନ୍ତି ଏଥିସହିତ ଜରୁରୀକାଳୀନ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି দেশের বর্তমান পার্বণ সিজন চালে এই সময়ের নয় ভারিয়ে চিহ্ন সহ নিশ্চিত ভাবে চিন্তাজক রয়েছে পার্বণ সময় চারিআ জনসমাগম দেখ সংক্রমণ বড়াইপি আশঙ্কা করা যাচ্ছি এখন কিছু রাজ্যের বর্তমান আডভাইজরি জারি করাছি অন্যপটে কেন্দ্র স্বাস্থ্যমন্ত্রী মনসুখ মাণবীয় কোভিড নাইন স্থিতর সমীক্ষা পাই হাই লেভেল মিটিং ডকাই অ পৰৱৰ্তী খবৰ ৰাজ্য চৰকাৰ বড় নিষ্পতি নিযুক্তি পাই আঠ হাজাৰ নৱ কম্পুটৰ শিক্ষক তাৰ নিকটৰে ৰাজ্য চৰকাৰ চুক্তি ভিত্তিক কৰ্মচাৰী মানুহ নিমিত ঘোষণা কৰিলে ইয়াৰ দ্বাৰা ৰাজ্যৰ সতন হাজাৰ কৰ্মচাৰী উপকৃত হৈছিল তাৰ ৰাজ্যবাসীক পুণ এক উপহাৰ মিলাক যাওঁ ৰাজ্যৰ আঠ হাজাৰ নৱ কম্পুটৰ শিক্ষক নিযুক্তি দিয়া যাথমিক পৰ্যায়ৰ ৰূপান্তৰিত হাইল মানুহৰ এই কম্পুটৰ শিক্ষক মানুহ নিযুক্তি দিয়া যাব বিভাগস্তৰৰে নিষ্পত্তি চূড়ান্ত হৈ ହୋଇଥିବା ବେଳେ ସେମାନଙ୍କୁ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦିଆଯିବ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଶିକ୍ଷା ରୂପାନ୍ତରଣ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କୁହାଯାଉଅଛି ଚଳିତ ଶିକ୍ଷାବର୍ଷରେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ ରୂପାନ୍ତରିତ ସ୍କୁଲ ମାନଙ୍କର ଡିଜିଟାଲ ପ୍ରକ୍ରିୟାରେ ପିଲାଙ୍କୁ ପାଠ ପଢ଼ାଯିବ ପରବର୍ତ୍ତୀ ଖବର ହେଲିକପ୍ଟର ଦୁର୍ଘଟଣା ପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବଦଳିଲାନି ନିଷ୍ପତ୍ତି କେଦାରନାଥ ଏବଂ ବଦ୍ରିନାଥ ଧାମ ଦର୍ଶନ କରିବେ ନରେନ୍ଦ୍ର ମୋଦି ତେବେ କେଦାରନାଥରେ ମଙ୍ଗଳବାର ହୋଇଥିବା ହେଲିକପ୍ଟର କ୍ରସ ଘଟଣା ପରେ ପିଏମ୍ ମୋଦିଙ୍କ ପ୍ଲାନ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକୋଇଶ ଅକ୍ଟୋବର କେଦାରନାଥ ଓ ବଦ୍ରିନାଥ ଧାମର ଦର୍ଶନ କରିବେ ପିଏମରୁ ରାଜ୍ୟ ସରକାର ମୋଦିଙ୍କୁ ଗସ୍ତ କାର୍ଯ୍ୟକ୍ରମଟି ସୂଚନା ମିଳିଅଛି ସରକାରଙ୍କର ପ୍ରସ୍ତାବିତ ଗସ୍ତର ପ୍ରସ୍ତୁତିକୁ ଦ୍ରୁତ ଗତି କରିଦେଇଅଛି ମୋଦି ଏକୋଇଶ ଅକ୍ଟୋବର ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ଜଲିଗ୍ରାଣ୍ଡ ଏୟାରପୋର୍ଟରେ ଆସିବ ଏବଂ ସେଠାରୁ ସେନାର ହେଲିକପ୍ଟର ଆଠ ପଏଣ୍ଟ ପଇଁଚାଳିଶରେ କେଦାରନାଥ ଧାମରେ ପହଞ୍ଚିବ ପାଖାପାଖି ଅଧଘଣ୍ଟା ଯାଏଁ ଧାମର ଦର୍ଶନ କରିବେ ଏହାପରେ ପ୍ରସ୍ତାବିତ ରୂପରେ ଶିଳାନ୍ୟାସ କରିବେ ମୋଦି ଶଙ୍କରାଚାର୍ଯ୍ୟର ପ୍ରତିମାର ଦର୍ଶନ ପରେ ସରସ୍ୱତୀ ଓ ମନ୍ଦାକିନୀ ନଦୀ ତଟରେ ତିଆରି ଆସ୍ଥାପଥର ଅନୁଧ୍ୟାନ କରିବେ ଜଣେ ବରିଷ୍ଠ ସରକାରୀ ଅଫିସରଙ୍କ ମୁତାବିକ ଏହାପରେ ପ୍ରଧାନମନ୍ତ୍ରୀ ବଦ୍ରିନାଥ ଅଭିମୁଖୀ ଯାତ୍ରା କରିବେ ପୂର୍ବାହ୍ନ ଏଗାରଟା ତିରିଶରେ ସେ ধামের পূজা অর্চনা করবে বলে জনা পড়ে অ ପରବର୍ତ୍ତୀ ଖବର ରବି ଫସଲ ଏମ୍ଏସ୍ ପି ବଢ଼ିଲା ଗହମ ସୋରିଷ ଚଣା ଓ ମସୁର ଡାଲିର ମୂଲ୍ୟର ବୃଦ୍ଧି ହେଲା ତେବେ ରବି ଫସଲର ସର୍ବନିମ୍ନ ସହାୟକ ଏମ୍ଏସ୍ ପିର ବୃଦ୍ଧି ଘୋଷଣା କରାଯାଇଅଛି ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଏମ୍ଏସ୍ ପି ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁର କରାଯାଇଅଛି ମସୁରର କୁଇଣ୍ଟାଲ ଭିସା ଦାମ ସର୍ବାଧିକ ପାଞ୍ଚଶହ ଟଙ୍କା ବୃଦ୍ଧି କରାଯାଇଅଛି ସୋରିଷର କୁଇଣ୍ଟାଲ ଭିସା ଦାମ୍ ଚାରିଶହ ଟଙ୍କା ବୃଦ୍ଧି ହୋଇଅଛି କୁସୁମ ମୂଲ୍ୟର କୁଇଣ୍ଟାଲ ଭିସା ଦୁଇଶହ ନଅ ଟଙ୍କା ଗହମରେ ଶହେ ଦଶ ଟଙ୍କା ଚଣାରେ ଶହେ ପାଞ୍ଚ ଟଙ୍କା ଏବଂ ଜଓ ମୂଲ୍ୟରେ ଶହେ ଟଙ୍କା ବୃଦ୍ଧି କରାଯାଇଅଛି ଦୁଇହଜାର ତେଇଶ ଚବିଶ ବିପଣନ ଋତୁ ପାଇଁ ଗହମର ଏମ୍ଏସ୍ ପି କୁଇଣ୍ଟାଲ ଭିସା ଦୁଇହଜାର ଶହେ ପଚିଶ ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଜଓର ସତର ପଇଁତିରିଶ ଟଙ୍କା ଚଣାରୁ ପାଞ୍ଚ ହଜାର ତିନିଶହ ପଇଁତିରିଶ ଟଙ୍କା ମସୁରର ଛଅହଜାର ଟଙ୍କା ରେପ୍ସିଡ ସୋରିଷରେ ଚଉବନଶହ ପଚାଶ ଟଙ୍କା କୁସୁମର ଦାମ୍ ପାଞ୍ଚ ହଜାର ଛଅଶହ ପଚାଶ ଟଙ୍କାକୁ ବୃଦ୍ଧି ପାଇଅଛି ସର୍ବଭାରତୀୟ ସ୍ତରରେ ଲାଗୁ କରାଯାଇଥିବା ହାରାହାରି ଉତ୍ପାଦନରୁ ଖର୍ଚ୍ଚ ପାଖାପାଖି ଦେଢ଼ଗୁଣା ସ୍ତରରେ ଏମ୍ଏସ୍ପି ବଢ଼ାଇବା ଲାଗି ଦୁଇହଜାର ଅଠର ଉଣେଇଶ ବଜେଟ୍ରେ ଘୋଷଣା କରାଯାଇଥିଲା পরবর্তী খবর চারটি নয় বিষয়পর মাট্রিক সার্টিফিকেট্রে মিল গ্রেড সাংবাদিক সম্মেলনী দেয় নয় সূচনা তবে এবার নবম এবং দশম পাঠ্যক্রম সামিল হব বিষয় বুক রিভিউ ওয়ার্ক কো ও বেসিক আইটি স্কিল চারটি পাঠ্যক্রম সামিল বোর্ড অফ সেকেন্ডারি নবম করা পরবর্তী উভয় নবম দশম শ্রেণী পাঠ্যক্রম ଲାଗୁ କରାଯିବ ପ୍ରତିଟି ବିଷୟ ପାଇଁ ପଚିଶ ମାର୍କ ରହିଅଛି ଏବଂ ଏହି ବିଷୟ ପାଇଁ ଚାରୋଟି ପର୍ଯ୍ୟାୟରେ ଏହି ପରୀକ୍ଷାଗୁଡ଼ିକ କରାଯିବ ପ୍ରଥମ ତିନୋଟି ପର୍ଯ୍ୟାୟରେ ପାଞ୍ଚ ମାର୍କ ଲେଖାଏଁ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଶେଷ ପର୍ଯ୍ୟାୟରେ ଦଶ ମାର୍କ ପାଇଁ ପରୀକ୍ଷା କରାଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଅଛି ତେବେ ଏହି ବିଷୟଗୁଡ଼ିକରେ ଛାତ୍ରଛାତ୍ରୀ ରଖିଥିବା ମାର୍କଗୁଡ଼ିକ ପ୍ରତିଶତ ଆଧାରରେ ଗ୍ରେଡ୍ ପ୍ରଦାନ କରାଯିବ ଏହି ଗ୍ରେଡ୍ ହାଇସ୍କୁଲ୍ ସାର୍ଟିଫିକେଟ୍ ରହିବ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ବାଧ୍ୟତାମୂଳକ ବୋଲି ବୋର୍ଡ଼ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଅଛି ତେବେ ବୋର୍ଡ଼ର ଏହି ନିର୍ଦ୍ଦୋଷନାମା ବା ନିଷ୍ପତ୍ତିକୁ ଶିକ୍ଷାବିତ୍ ଶିକ୍ଷକ ନାପସନ୍ଦ କରିଅଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ନେଇଥିବା ଏହି ନିଷ୍ପତ୍ତି ପୂର୍ବତନ ବୋର୍ଡ଼ ସଭାପତି ଗ୍ରହଣ କରିପାରିନାହାନ୍ତି ସ୍କୁଲ ସ୍ତରରେ ଭିତ୍ତିଭୂମିର ଘର ଅଭାବ ଥିବାବେଳେ ଏହି ବିଷୟଗୁଡ଼ିକ ପାଠ୍ୟକ୍ରମରେ ସାମିଲ କରିବାକୁ ଏକ ପ୍ରୋତ୍ସାହନ ବୋଲି ସେ କହିଅଛନ୍ତି ପୂର୍ବତନ ବୋର୍ଡ଼ ସଭାପତି ଡକ୍ଟର ସତ୍ୟ କାମ ମିଶ୍ର କହିଛନ୍ତି পরবর্তী খবর মহাপ্রভুঙ্ক চব্বিশ হাজার একর জমি হডপ তবে মহাপ্রভু শ্রী জগন্নাথ জমি রিজিটাইজেসন করা সরকার প্রযুক্তিবিজ্ঞান বিভাগ অধীন অর্কাস এবং ডাটাবেস প্রস্তুত করি গজপতি মহারাজা অধ্যক্ষতায় অনুষ্ঠিত পরিচালনা কমিটির গত বৈঠকর এই নিষ্পতি যায় আছে কিংবা যে কথাটি এবার শ্রী জগন্নাথ মহাপ্রভুকে আন্দোলিত করুছি তাহলে যে জমি ডিজিটাইজেসন করা কথা পরিচালনা কমিটি নিষ্পতিহার ସମ୍ପୂର୍ଣ୍ଣ ତଥ୍ୟ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରର ପ୍ରଶାସନ ପାଖରେ ନାହିଁ ରାଜ୍ୟ ରାଜ୍ୟ ବାହାରେ ମିଶି ପ୍ରଭୁଙ୍କର ନାଁ ସମୁଦାୟ ଷାଠିଏ ହଜାର ଏକର ଜମି ରହିଥିବା ବେଳେ ମାତ୍ର ଚଉତିରିଶ ହଜାର ଏକର ଜମି ରେକର୍ଡ଼ ଖୋଜି ବାହାର କରିପାରିଅଛି ଶ୍ରୀମନ୍ଦିର ପ୍ରଶାସନ ଅର୍ଥାତ ପ୍ରାୟ ଛବିଶ ହଜାର ଏକର ଜମିର ତଥ୍ୟ ଶ୍ରୀମନ୍ଦିର ପ୍ରଶାସନ ପାଖରେ ନାହିଁ ମହାପ୍ରଭୁଙ୍କ ଏହି ଜମି କାହା ଭୋଗ ଦଖଲରେ ଅଛି ଏଠାରୁ ବର୍ଷକୁ ବର୍ଷ ଆସୁଥିବା ପ୍ରାପ୍ୟ ସମ୍ପୃକ୍ତ ପ୍ରଜା ଖାଉଛନ୍ତି କି ଆଉ କେଉଁ ବଡ଼ ବଡ଼ିଆଙ୍କ ପକେଟ୍କୁ ଯାଉଅଛି ଏନେଇ ସମସ୍ତେ

ପରବର୍ତ୍ତୀ ଖବର ତେଇଶରୁ ବଢ଼ିଯିବ ବର୍ଷା ପ୍ରଭାବିତ ହେବ ଆନ୍ଧ୍ର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ତେବେ ଆସୁଛି ବାତ୍ୟା ଶୀତରଙ୍ଗ ଘନୀଭୂତ ହୋଇ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା ଛତିଶ ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରର ଅବପାତରେ ପରିଣତ ହୋଇଯିବ ପରେ ଗଭୀର ଅବପାତ ଏବଂ ବାତ୍ୟାରେ ପରିଣତ ହୋଇ ସ୍ଥୋଳଭାଗ ଆଡ଼କୁ ମୁହାଁଇବ ବୋଲି ଆଇଏମ୍ଡି ଆକଳନ କରି କହିଅଛନ୍ତି ତେବେ ବାତ୍ୟାର ଗତିପଥ ତୀବ୍ରତା ଏବଂ କେତେ ପବନରୁ ସେ ନେଇ କୌଣସି ଆକଳନ କରାଯାଇ ନାହିଁ କୋଡ଼ିଏ ତାରିଖ ପରେ ସ୍ପଷ୍ଟ ହେବ ଚିତ୍ର ବାଇଶ ତାରିଖରୁ ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଅଛି ବାତ୍ୟା ପ୍ରସଙ୍ଗରେ ତେଇଶ ତାରିଖ ସକାଳୁ ରାଜ୍ୟରେ ବଢିଯିବ ବର୍ଷାର ପରିମାଣ ପରବର୍ତ୍ତୀ ଖବର ଭାରତକୁ ଯେଉଁ ଦରରେ ମିଳୁଛି ସେହି ଦରରେ ମିଳିଲେ ରୁଷରୁ ତୈଳ ଖରିଦ କରିବ ପାକିସ୍ତାନ ତେବେ ଭାରତ ଯେଉଁ ଦର ଦେଉଅଛି ସେହି ଦରରେ ଯଦି ଲାଗୁ କରାଯାଏ ତେବେ ପାକିସ୍ତାନ ମଧ୍ୟ ରୁଷରୁ ଇନ୍ଧନ ଖରିଦ କରିବାକୁ ପ୍ରସ୍ତୁତ ଅଛି ବୋଲି ସରକାରୀ ଗସ୍ତରେ ଆମେରିକା ଯାଇଥିବା ପାକିସ୍ତାନର ଅର୍ଥମନ୍ତ୍ରୀ ଇଶାକ ଦର କହିଅଛନ୍ତି ସମ୍ପ୍ରତି ପାକିସ୍ତାନର ପ୍ରୟଙ୍କର ବନ୍ୟା ପ୍ରଭାବ ସହିତ ମୁକାବିଲା କରୁଅଛି ତେଣୁ ଆମ ଦେଶ ରିହାତି ମୂଲ୍ୟରେ ଇନ୍ଧନ ଖରିଦ କଲେ ପାଶ୍ଚାତ୍ୟ ରାଷ୍ଟ୍ରର କୌଣସି ସମସ୍ୟା ହେବ ନାହିଁ ବୋଲି ସେ କହିଅଛନ୍ତି ସୂଚନାଯୋଗ୍ୟ ରୁଷ ଉପରେ ଆକ୍ରମଣ କରିବା ଦିନ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ମସ୍କୋରେ ରହିଥିଲେ ଏହି ସମୟରେ ତାଙ୍କର ରୁଷ ଗସ୍ତକୁ ଆମେରିକା ମଧ୍ୟ ନାପସନ୍ଦ କରିଥିଲା ପରେ କ୍ଷମତାଚ୍ୟୁତ ହେବା ପରେ ଇମ୍ରାନ୍ ଖାଁ ସବୁବେଳେ ଏଥିପାଇଁ ଆମେରିକାକୁ ଦାୟୀ କରିଥିଲେ ଏହାଛଡ଼ା ଅନ୍ୟ ଦେଶମାନଙ୍କର ଚାପକୁ ଭୂକ୍ଷେପ ନ କରିବା ସହିତ ରିହାତି ମୂଲ୍ୟରେ ଇନ୍ଧନ ଖରିଦ କରିବା ଲାଗି ରୁଷ ସହିତ ବୁଝାମଣା କରିଥିବାରୁ ସେ ଭାରତର ଭୂୟଂସୀ ପ୍ରଶଂସା କରିଥିଲେ ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମାତୃମ୍ ଟିକ୍ କେୟାରମ୍ବାୟ